ଆଚ୍ଛା, କେବେ ଏମିତି ହେଇଛି କି ସବୁକିଛି ଯେମିତି ଗୋଟିଏ ଜାଗାରେ ଅଟକି ଯାଇଛି? ସେତେବେଳେ ଆଗକୁ ବଢ଼ିବାର ପ୍ରକୃତ ମାନେ କ'ଣ? ଆସନ୍ତୁ ଆଜି ଏକ ଛୋଟ କାହାଣୀ ଭିତରେ ଏହାର ଉତ୍ତର ଖୋଜିବା, ଯେଉଁଥିରେ ଏକ ବହୁତ ବଡ଼ ଶିକ୍ଷା ଲୁଚି ରହିଛି। ତେବେ ଏ କାହାଣୀଟି ହେଉଛି ଆରବ ନାମକ ଜଣେ ଛୋଟ ପିଲାର। ଆରବକୁ ନା ତାର ସେଇ ହଳଦିଆ ସ୍କୁଲ ବସ୍ଟାକୁ ଦେଖିବାକୁ ବହୁତ ଭଲ ଲାଗୁଥିଲା। ସେ ପ୍ରତିଦିନ ସ୍କୁଲ ଗେଟ୍ ପାଖରେ ଠିଆ ହୋଇଯାଏ ଆଉ ବସ୍ଟା କେମିତି ଆସୁଛି ଯାଉଛି ସେଟା ଦେଖି ଖୁସି ହୁଏ। ହେଲେ ଦିନେ ସବୁକିଛି ଯେମିତି ଓଲଟାପାଲଟ ହେଇଗଲା। ତାର ସେଇ ପ୍ରିୟ ହଳଦିଆ ସ୍କୁଲ ବସ୍ ହଠାତ୍ ରାସ୍ତା ମଝିରେ ଖରାପ ହୋଇଗଲା। ବସ୍ ସେଇଠି ଅଟକିଗଲା, ଆଉ ଟିକେ ବି ଆଗକୁ ଗଲାନି। ବସ୍ ଖରାପ ହେବା ଦେଖିକି ଆଉ କ'ଣ, ବାକି ପିଲାମାନେ ସମସ୍ତେ ରାଗିଗଲେ, ଚିଡ଼ିଗଲେ, ସମସ୍ତେ ପାଟି କରିବାକୁ ଲାଗିଲେ, ଆରେ ଆଜି ପୁରା ଦିନଟା ହିଁ ବର୍ବାଦ ହୋଇଗଲା। ହେଲେ ଆରୋପ କ'ଣ କଲା? ସେତେବେଳେ ସମସ୍ତଙ୍କର ନଜର ସେଇ ଅଟକି ଯାଇଥିବା ବସ୍ ଉପରେ ଥିଲା, କିନ୍ତୁ ଆରୋବର ନଜର ସେଇଠୁ ହଟିଯାଇ ତା ଚାରିପାଖ ଦୁନିଆ ଉପରେ ପଡ଼ିଲା। ଆଉ ଏଇଠି ହିଁ ତଫାତଟା ସ୍ପଷ୍ଟ ଦେଖାଗଲା। ଗୋଟେ ପଟେ ଅନ୍ୟ ପିଲାମାନେ ଭାବୁଥିଲେ ଦିନଟା ସରିଗଲା, ଆଉ ଅନ୍ୟପଟେ ଆରବ ଦେଖୁଥିଲା, ହଁ ବସ୍ ତ ଅଟକି ଯାଇଛି, କିନ୍ତୁ ଦୁନିଆ ତ ଚାଲିଛି। ସୂର୍ଯ୍ୟ ସେମିତି ଚମକୁଛି, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ଏପରିକି ଛୋଟ ଛୋଟ ପିମ୍ପୁଡ଼ିମାନେ ବି ନିଜ କାମରେ ଆଗକୁ ବଢ଼ୁଛନ୍ତି। ସେଦିନ ସନ୍ଧ୍ୟାରେ ଆରବ ଯେତେବେଳେ ଘରକୁ ଫେରିଲା, ତା ମୁଣ୍ଡରେ ସେଇ କଥାଟା ହିଁ ଥିଲା। ସେ କ'ଣ କଲା? ନିଜର ରଙ୍ଗ ପେନ୍ସିଲ ବାହାର କଲା ଆଉ ନିଜ ପାଇଁ ଗୋଟେ ମଜାଦାର ଯୋଜନା ତିଆରି କଲା। ଜାଣିଛନ୍ତି ସେ କ'ଣ କଲା? ସେ ଗୋଟେ ଛୋଟ ସିଢ଼ି ଆଙ୍କିଲା ଆଉ ସେଠିରେ ଦୁଇଟା କଥା ଲେଖିଲା। ଦେଖିବାକୁ ବହୁତ ସରଳ କିନ୍ତୁ ଶକ୍ତିଶାଳୀ। ପ୍ରଥମଟି ହେଲା ଚେଷ୍ଟା କର ଆଉ ଦ୍ୱିତୀୟଟି ହେଲା ପୁଣି ଚେଷ୍ଟା କର। ବସ୍ ଏଇଟା ହିଁ ତା ପାଇଁ ଏକ ନୂଆ ମନ୍ତ୍ର ପାଲଟିଗଲା। ହେଲେ କେବଳ ଲେଖିଦେଲେ ତ ହେବନି। ତେବେ ଏ ନୂଆ ବିଚାରଟା କେମିତି କାମ କଲା? ଆରବ ଧୀରେ ଧୀରେ ଏଇ କଥାକୁ ନିଜର ପ୍ରତିଦିନର ଛୋଟ ଛୋଟ କାମରେ, ଛୋଟ ଛୋଟ ଚ୍ୟାଲେଞ୍ଜରେ ଲଗେଇବାକୁ ଆରମ୍ଭ କଲା। ଯେମିତିକି ଗଣିତ କ୍ଲାସରେ ଯେତେବେଳେ ଗୋଟେ ବହୁତ କଷ୍ଟ ଅଙ୍କ ଆସିଲା, ସେ ଖାତା ବନ୍ଦ କରି ଲୁଚେଇ ଦେଲାନି, ବରଂ ତାର ସେଇ ପ୍ରଥମ ନିୟମ ମନେ ପକେଇଲା, ଚେଷ୍ଟା କର। ଆଉ ତାପରେ ସାଇକେଲ ଚଲାଇବା ବେଳେ ସେ ଧଡ଼ାମ କିନା ତଳେ ପଡ଼ିଗଲା, କିନ୍ତୁ ବେଶୀ ସମୟ କାନ୍ଦିଲାନି, କାରଣ ତାର ସେ ଦ୍ୱିତୀୟ ନିୟମ ମନେ ଥିଲା, ପୁଣି ଚେଷ୍ଟା କର। ଏମିତିକି ଡ୍ରଇଂ କଲାବେଳେ ବି ଗୋଟେ ଚିତ୍ର ଆଙ୍କୁ ଆଙ୍କୁ ଟିକେ ଭୁଲ ହେଇଗଲା, କିନ୍ତୁ ସେ ବିଲକୁଲ ବିରକ୍ତ ହେଲାନି। ବରଂ ସେ ଭୁଲକୁ ଠିକ୍ କରିବାକୁ ଯାଇ ସେଥିରେ ଆହୁରି ନୂଆ ନୂଆ ରଙ୍ଗ ଭରିଦେଲା। ଆଉ ଏମିତି ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ ବିତିଗଲା। ତାର ଏଇ ଛୋଟ ଛୋଟ ଚେଷ୍ଟାର ଫଳ ଯେମିତି ଯାଦୁ ଭଳି କାମ କଲା। ଯେଉଁ କାମଗୁଡ଼ିକ ତାକୁ ଆଗର ବହୁତ କଷ୍ଟ ଲାଗୁଥିଲା, ଏବେ ସେଗୁଡ଼ିକ ଆରେ ମୁଁ ଏହା କରିପାରିବିରେ ବଦଳି ଯାଇଥିଲା। ଏବେ ଆସନ୍ତୁ କାହାଣୀର ଆରମ୍ଭକୁ ଫେରିଯିବା। କିଛି ଦିନ ପରେ ଠିକ୍ ସେମିତି ହିଁ ହେଲା। ସେଇ ହଳଦିଆ ବସ୍ ପୁଣି ଥରେ ରାସ୍ତା ମଝିରେ ଖରାପ ହୋଇଗଲା। କିନ୍ତୁ ଏଥର କିଛି ଅଲଗା ଥିଲା। ଏଥର ଆରବ ରାଗିଲାନି କି ଚିନ୍ତିତ ହେଲାନି। ସେ କେବଳ ହସିଲା, ଆଉ ତାର ସେ ହସ ଭିତରେ ହିଁ ତାର ବଦଳି ଯାଇଥିବା ମନୋବଳ ଆଉ ନୂଆ ଶକ୍ତିର ପରିଚୟ ମିଳୁଥିଲା। ଆଉ ତାପରେ ସେ ନିଜକୁ ନିଜେ କହିଲା ସେଇ କଥାଟି, ବସ୍ ଅଟକିଯାଏ, କିନ୍ତୁ ମୁଁ ନୁହେଁ। ଏଇ ଗୋଟେ ଲାଇନରେ ହିଁ ପୁରା କାହାଣୀର ସାର ଥିଲା। ମାନେ ବାହାରେ ଯାହା ବି ହଉ, ଯେତେ ବାଧା ଆସୁ, ନିଜ ଭିତରର ଗତିକୁ କେହି ଅଟକାଇ ପାରିବେ ନାହିଁ। ତେବେ ଆରବର ଏହି ଛୋଟ ଯାତ୍ରାରୁ ଆମେ କ'ଣ ଶିଖିଲେ? କଥାଟା ବହୁତ ସରଳ। କିଏ କେତେ ଜଲ୍ଦି ଜିତୁଛି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିମ୍ବା ସବୁ କାମକୁ ପରଫେକ୍ଟ ଭାବେ କରିବା ବି ଜରୁରୀ ନୁହେଁ। ସବୁଠୁ ବଡ଼ କଥା ହେଉଛି କେବଳ ଚେଷ୍ଟା ଜାରି ରଖିବା, କାରଣ ପ୍ରତିଟି ଚେଷ୍ଟା ଆମକୁ ଭିତରୁ ଆହୁରି ମଜବୁତ କରିଥାଏ। ଆଉ ଜାଣନ୍ତି, ଏମିତି ହିଁ ତ ହିରୋମାନେ ତିଆରି ହୁଅନ୍ତି, ବଡ଼ ବଡ଼ କାମରୁ ନୁହେଁ, ବରଂ ଏଇ ଛୋଟ ଛୋଟ କିନ୍ତୁ ଲଗାତାର ଚେଷ୍ଟାରୁ। ତେବେ ଶେଷରେ ପ୍ରଶ୍ନଟିଏ ରହିଲା, ଆମ ସମସ୍ତଙ୍କ ଜୀବନରେ ସେଇ ଅଟକି ଯାଇଥିବା ବସ୍ଗୁଡ଼ିକ କ'ଣ, ଆଉ ତାକୁ ସାମ୍ନା କରି ଆଗକୁ ବଢ଼ିବାର ରାସ୍ତା କ'ଣ?